ଭାଇ ଭଉଣୀର ସମ୍ପର୍କ ହେଲା। ଯେତିକି ଦିନ ମୁଁ ଦେଖିଛି ଜାଣିଛି ମୋ ବୟସ ଯେତିକି ମୁଁ ଏତିକି ଏକ୍ସପିରିଏନ୍ସ ବି କରିସାରିଲିଣି। ସଦାବେଳେ ଭାଇ କରି ଆସିଛି, ବହୁତ କରି ଆସିଛି, ଏମିତି ମାନେ ତା ସକ୍ଷମଠାରୁ ଅଧିକା କରି ଆସୁଛି। କିନ୍ତୁ ଭଉଣୀ ଖଣ୍ଡେ ଖଣ୍ଡେ ହେଲା, ସେମାନେ ଆହୁରି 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 ମାନେ ଏତେ ଆହୁରି ଆହୁରି ହେଇକି ବି ସେ ଭାଇର ତା ଫ୍ୟାମିଲି ଯେଉଁ ନାହିଁ କେତେବେଳେ ତାଙ୍କ ପାଇଁ ଭଲ ଭାବିବା, ଭଲ ପଦେ କହିବା କି ତା ପଛରେ ଠିଆ ହେବା କି ମନୋବଳ ଦେବା ପାଇଁ ଧାର୍ଯ୍ୟ ନୁହଁ। ତ ସେମିତିଆ ଭଉଣୀ ଜୀବନରେ ନଥିବାଟା ଭଲ ମୋ ମତରେ। ଏତେ ଖାଇବା ଭଉଣୀ ଗୁଡ଼ାକୁ ରଖିକି କ'ଣ ପଦେ ଯଦି ନିଜ ଭାଇ ପାଇଁ କେତେବେଳେ ପ୍ରାର୍ଥନା କରିପାରିବନି ଭଲରେ ରହୁ ବୋଲି, ତା ଫ୍ୟାମିଲି ବି ଭଲରେ ରହୁ, ଖାଲି ମୋତେ ଦେ, ମୋର କରେ, ମୋର ଏଇଟା କରିଦେ, ମୋର ସେଇଟା କରିଦେ, ଆରେ ତମର ଥାଇକି ଲାଭ କ'ଣ? ଆଉ ନଥିଲେ ତ ସେ ଲୋକଟା ଖୁସିରେ ଥାଆନ୍ତା, ମୁଁ ମୋର ଯାହା କଲି ମୋ ପଛରେ କିଏ ନାହିଁ, ମୁଁ ମୋର ଏକୁଟିଆ ଯାହା କରିପାରିବି। ସେଭଳିଆ ଭଉଣୀ ତମ ଗୋଡ଼କୁ ଜୁହାର।